କି ଜୀବନରେ ବେଳେବେଳେ ଗୋଟେ ପିଞ୍ଜରାର କଣ୍ଟା ଗୁଡ଼ିକ ବନ୍ଧନ ନୁହେଁ, ବରଂ ଏକ ସୁରକ୍ଷା ପରି କାମ କରେ। ପ୍ରତ୍ୟେକ ଖୋଲା ଆକାଶ ଉଡ଼ିବା ପ୍ରଦାନ କରେ ନାହିଁ। କିଛି ଆକାଶ ଅଛି ଯାହା ତୁମକୁ ସିଧା ମୃତ୍ୟୁ ଆଡ଼କୁ ନେଇଯାଏ। ଜଣେ ବୃଦ୍ଧ ବ୍ୟକ୍ତି ଗୋଟେ ଗାଁ ଉପକଣ୍ଠରେ ରହୁଥିଲେ। ଏକା ରହୁଥିଲେ, କିନ୍ତୁ ସ୍ନେହରେ ପରିପୂର୍ଣ୍ଣ ଥିଲେ। ତାଙ୍କ ଜୀବନରେ ସବୁଠାରୁ ବଡ଼ ଆନନ୍ଦ ଥିଲା ତାଙ୍କର ଗୋଟିଏ ଧଳା ପାରା ଥିଲା। ସବୁଦିନ ସକାଳେ ସେ ତାକୁ ଚାଉଳ ଖାଇବାକୁ ଦେଉଥିଲେ, ତା ସହିତ କଥା ହେଉଥିଲେ ଏବଂ ଯେତେବେଳେ ସେ କିଛି ଶବ୍ଦ କରୁଥିଲା, ସେତେବେଳେ ମନେ ହେଉଥିଲା ଯେପରି ବୃଦ୍ଧଙ୍କ ଏକାକିତ୍ୱକୁ ଗୋଟେ ସାଥୀ ମିଳିଯାଇଛି। ଗୋଟେ ଦିନ ଗାଁରୁ କିଛି ଯୁବକ ଆସିଲେ। ସେମାନେ କହିଲେ କି, ବାବା, ଏହି ପକ୍ଷୀ କେତେଦିନ ଏମିତି ବନ୍ଦୀ ରହିବ? ଏହାର ମଧ୍ୟ ଖୋଲା ଆକାଶରେ ଉଡ଼ିବାର ଅଧିକାର ଅଛି। ବାବା କହିଲେ, କିନ୍ତୁ ତମେ କାହିଁକି ଏମିତି ଭାବୁଛ? ଏବଂ ଟିକେ ହସିଲେ। କହିଲେ କି, ତମ ଆଖିରେ ଲାଗୁଛି କି ଏଇ ପିଞ୍ଜରା ଗୋଟେ ଜେଲ୍, କିନ୍ତୁ ତମେ କାହିଁକି ଭାବୁନା ଏହି ପିଞ୍ଜରା ତା ପାଇଁ ଗୋଟେ ସୁରକ୍ଷା କବଚ? କିନ୍ତୁ ଯୁବକମାନେ ଅନୁଭବ କଲେ ଯେ ବାବା କେବଳ ଭୟରୁ ଏମିତି କହୁଛନ୍ତି। ସେମାନେ ଜିଦ୍ କରି କହିଲେ, ଆମେ ନିଜେ ଏହାର ଦ୍ୱାର ଖୋଲିଦେବୁ ଏବଂ ଆକୁ ଉଡ଼େଇ ଦେବୁ, ମୁକ୍ତ କରିଦେବୁ। ଏବଂ ପରଦିନ ଯେତେବେଳେ ବାବା ସେଠାରେ ନଥିଲେ, ସେମାନେ ପ୍ରକୃତରେ ସେମିତି କଲେ। ସେମାନେ ପିଞ୍ଜରାର ଦ୍ୱାର ଖୋଲିଦେଲେ। ସେଇ ପାରାଟି ଆକାଶକୁ ଚାହିଁଲା ଏବଂ ଉଡ଼ିଗଲା। ଆକାଶକୁ ଚାହେଁ ଏବଂ ଉଡ଼ିଗଲା। ସେହି ପାରାଟି ସେହି ପାରାଟି ଆକାଶକୁ ଚାହିଁଲା ଏବଂ ଉଡ଼ିଗଲା। ଗାଁ ପିଲାମାନେ ତାଳି ମାରି ଖୁସି ହେଇଗଲେ। କହିଲେ, ଦେଖ, ପକ୍ଷୀଟି ଉଡ଼ିଯାଇଛି, ଏବେ ଏହା ସମ୍ପୂର୍ଣ୍ଣ ମୁକ୍ତ। କିନ୍ତୁ ହଠାତ୍ ଦୂରରୁ ଏକ ଚିତ୍କାର ଶୁଭାଗଲା। ଗୋଟିଏ ବିଲେଇ ଝାମ୍ପି ନେଇଥିଲା ଏବଂ କିଛି ପର ପବନରେ ଉଡ଼ୁଥିଲା। ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ସନ୍ଧ୍ୟାରେ ଫେରି ଆସିଲେ, ସେ ପିଞ୍ଜରା ଦ୍ୱାରା ଖୋଲାଥିବା ଏବଂ ଧଳା ପର କିଛି ଭୂମିରେ ପଡ଼ିଥିବା ଦେଖିଲେ। ସେ ଚୁପ୍ ହୋଇକି ବସି ପଡ଼ିଲେ। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ତାଙ୍କ ଓଠରେ ଏକ ଅଦ୍ଭୁତପୂର୍ଣ୍ଣ ହସ ଥିଲା। ସେ ଧୀରେ ଧୀରେ କହିଲେ, ଲୋକମାନେ ଏହାକୁ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ଏହାର ଜ୍ଞାନ ଛଡ଼ାଇ ନେଇଛନ୍ତି। ବେଳେବେଳେ ଯାହା ଦେଖାଯାଏ ଦାସତ୍ୱ ପରି, ତାହା ଦାସତ୍ୱ ନୁହେଁ, ଏହା ସୁରକ୍ଷା ମଧ୍ୟ ହୋଇପାରେ। ଏବେ ପ୍ରତ୍ୟେକ ପିଞ୍ଜରା ଖୋଲିବା ପୂର୍ବରୁ ଏହି ଯୁବକମାନେ ଭାବୁଥିଲେ କି ପକ୍ଷୀଟାର ଉଡ଼ିବାର ଶକ୍ତି ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଦୁନିଆ ତାକୁ ମାରିଦେବ। ସମସ୍ତ ସ୍ୱାଧୀନତା ଆଶୀର୍ବାଦ ନୁହେଁ। କିଛି ବନ୍ଧନ ଆମକୁ ସୁରକ୍ଷା ଦେବା ପାଇଁ, ଆମକୁ ବାଧା ଦେବା ପାଇଁ ନୁହେଁ।